ଗୁଡ୍ ମର୍ଣ୍ଣିଂ ପିଲାମାନେ, ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମସ୍ତଙ୍କୁ ସ୍ୱାଗତ। ତୃତୀୟ ଅଧ୍ୟାୟର ବିଷୟବସ୍ତୁ ରହିଛି ଚତୁର୍ଭୁଜ। କ'ଣ ରହିଛି? ଚତୁର୍ଭୁଜ। ଚତୁର୍ଭୁଜ ବିଷୟରେ ଆମେ ଧାରଣା କରିବା। ତ ଚତୁର୍ଭୁଜ ବିଷୟରେ ତମେ ଆଗରୁ ଜାଣିଥିଲ କ'ଣ କ'ଣ ସବୁ ଚତୁର୍ଭୁଜ ବିଷୟରେ ଜାଣିଛ? ଗୋଟେ ହେଉଛି ଆୟତ ଚିତ୍ର, ଆୟତ ଚିତ୍ର। ଆଉ କ'ଣ ଜାଣିଛ? ବର୍ଗଚିତ୍ର, ବର୍ଗଚିତ୍ର। ଆଉ କ'ଣ ଜାଣିଛ? ରମ୍ବସ, ସାମନ୍ତରିକ ଚିତ୍ର। ଆଉ କ'ଣ ଜାଣିଛ? ସାମନ୍ତରିକ ଚିତ୍ର। ଆଉ କ'ଣ ଜାଣିଛ? ଟ୍ରାପିଜିୟମ, ଟ୍ରାପିଜିୟମ। ଏତିକି ବିଷୟରେ ତମେ ଆଗରୁ ସବୁ ଧାରଣା ପାଇଛ। ଆୟତ ଚିତ୍ର କ'ଣ? ଚାରିବାହୁର ସମାହାରରେ ଗୋଟେ ଆୟତ ଚିତ୍ର ହେଲା, ଯେଉଁଥିରେ କି ବିପରୀତ ବାହୁ ପରସ୍ପର ସମାନ। ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ରମ୍ବସ୍ର ହେଉଛି ଦୁଇଟା ସମାନ୍ତର ସରଳରେଖାର ସମଷ୍ଟିରେ ରମ୍ବସ୍ ହେଇଛି ଏବଂ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସାମନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ବିପରୀତ ବାହୁ ଗୁଡ଼ିକ ମଧ୍ୟ ପରସ୍ପର ସମାନ। ବୁଝିପାରିଲ? ଟ୍ରାପିଜିୟମଟା କ'ଣ? ଦୁଇଟା ସମାନ୍ତର ସରଳରେଖା ଏବଂ ଦୁଇଟା ଅସମାନ୍ତର ସରଳରେଖାର ସମାହାରରେ ଟ୍ରାପିଜିୟମ ଗଠିତ। ଏଗୁଡ଼ା ସବୁ ଚତୁର୍ଭୁଜ। ଚତୁର୍ଭୁଜର ଅର୍ଥ କ'ଣ? ଚାରି ବାହୁର ସମାହାର। ଚତୁର୍ଭୁଜ ଅର୍ଥାତ ଚାରି ବାହୁ, ଚାରି ବାହୁକୁ ନେଇକି ଯୋଉ ଭୁଜ ଗଠନ ହେଇଛି ତାକୁ ଚତୁର୍ଭୁଜ କୁହାଯାଏ। ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁର ସମାହାରରେ ତ୍ରିଭୁଜ। ତିନିଟା ବାହୁ ଯେହେତୁ ଅଛି ତାହାକୁ କୁହାଯାଏ କ'ଣ? ତ୍ରିଭୁଜ। ଚାଲ, ବହିର ପ୍ରଥମ ଫେଜ୍ ଅଛି କ'ଣ ନା ଚତୁର୍ଭୁଜ ଓ ଉତ୍ତଳ ଚତୁର୍ଭୁଜ ବିଷୟରେ ଧାରଣା ପାଇବା। କ'ଣ? ଚତୁର୍ଭୁଜ ଓ ଉତ୍ତଳ ଚତୁର୍ଭୁଜ କ'ଣ? ଚତୁର୍ଭୁଜ କ'ଣ ସଂଜ୍ଞା ହେଉଛି? ଚତୁର୍ଭୁଜର ସଂଜ୍ଞା ହେଉଛି ଯେକୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନହେଲେ, ଯେକୌଣସି ତିନିଟା ବିନ୍ଦୁ ଏକ ଦୁଇ ତିନି ଆଉ ଗୋଟେ ଏଟା, ଏଇଥିରେ ଏକ ଦୁଇ ତିନିଟା ବିନ୍ଦୁ ସରଳରେଖାରେ ଉପସ୍ଥିତ ନାହାନ୍ତି, ଅଲଗା ଅଲଗା ଜାଗାରେ ଅବସ୍ଥିତ କରନ୍ତି। ଏଇ ବିନ୍ଦୁଟା ଏଇ ସରଳରେଖା ଉପରେ ଅବସ୍ଥିତ କରେ। ବୁଝିପାରିଲ? ତାହେଲେ ତାହାର ସମାହାରକୁ, ସେଇ ବିନ୍ଦୁମାନଙ୍କର ସମାହାରକୁ କ'ଣ କୁହାଯାଏ ନା ଚତୁର୍ଭୁଜ ବୋଲି କୁହାଯାଏ। ତାହେଲେ ଏ ବି ସି ଡି ମୁଁ ତାକୁ କହିବି ଗୋଟେ କ'ଣ? ଚତୁର୍ଭୁଜ। ଆକୁ ଲେଖିପାରିବ ଏ ବି ସି ଡି ଏକ ଚତୁର୍ଭୁଜ, ନହେଲେ ଲେଖିପାରିବ ବି ଏ ଡି ସି ଏକ ଚତୁର୍ଭୁଜ, ନହେଲେ ଲେଖିପାରିବ ସି ବି ଏ ଡି ଗୋଟେ ଚତୁର୍ଭୁଜ, ନହେଲେ ଲେଖିପାରିବ ଡି ସି ବି ଏ ଏକ ଚତୁର୍ଭୁଜ, କିଛି ବି ୟା ଭିତରୁ ଲେଖିପାରିବ। ଆକୁ ବି ଓଲଟେଇକି ଲେଖିଲେ ବି ଚଳିବ। ଏ ବି ସି ଡି ନହେଲେ ଲେଖି ଲେଖିପାରିବ ଏ ଡି ସି ବି, ସେମିତି ବହୁତ ପ୍ରକାର ନାମରେ ଲେଖିପାରିବ। କିନ୍ତୁ ଯୋଉଟା ଲେଖିବ ଗୋଟେ ରେଖାରେ ହିଁ ଲେଖିବ କିମ୍ବା ଗୋଟେ କ୍ରମରେ ଲେଖିବ, ଏ ବି ସି ଡି ନହେଲେ ଏ ଡି ସି ବି, ଏକ କ'ଣ? ଚତୁର୍ଭୁଜ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାହେଲେ ଚତୁର୍ଭୁଜ କାହାକୁ କୁହାଗଲା? ତିନିଟା, ଯେକୌଣସି ତିନିଟା ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ନହେଲେ ତାକୁ ଆମେ କହିବା ଚତୁର୍ଭୁଜ ବୋଲି କହିବା। ବୁଝିପାରିଲ? ଆଉ କ'ଣ ଚତୁର୍ଭୁଜର ଏକ୍ସାମ୍ପଲ ନା? ମନେକର ଏ ବି ସି ଡି ଚତୁର୍ଭୁଜରେ ମୁଁ କହିପାରିବି ଏ ବି ବି ସି ସି ଡି ଓ ଡି ଏ ବାହୁ ଗୁଡ଼ିକ କିମ୍ବା ରେଖାଖଣ୍ଡ ମାନଙ୍କର ପ୍ରାନ୍ତ ବିନ୍ଦୁ, ଏମାନଙ୍କ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଏ ବି ର ପ୍ରାନ୍ତ ବିନ୍ଦୁ କ'ଣ? ଏ ବି। ଏ ଡି ର ପ୍ରାନ୍ତ ବିନ୍ଦୁ କ'ଣ? ଏ ଡି। ଡି ସି ର ପ୍ରାନ୍ତ ବିନ୍ଦୁ କ'ଣ? ଡି ସି। ବି ସି ର ପ୍ରାନ୍ତ ବିନ୍ଦୁ କ'ଣ? ବି ସି। ପ୍ରାନ୍ତ ବିନ୍ଦୁ ମାନେ ଯୋଉ ଲାଷ୍ଟରେ ଯୋଉ ଦୁଇଟା ବିନ୍ଦୁ, ଏଇସବୁ ରେଖାଖଣ୍ଡ ମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ଏଇ ରେଖାଖଣ୍ଡ ଏଇଗୁଡ଼ିକ ପ୍ରାନ୍ତ ବିନ୍ଦୁ ବ୍ୟତୀତ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ନା ଚତୁର୍ଭୁଜ ବୋଲି କୁହାଯାଏ। ଚତୁର୍ଭୁଜ କୁହାଯାଏ। ବୁଝିପାରିଲ? ଏଇସବୁ ବିନ୍ଦୁ ଗୁଡ଼ିକ କିମ୍ବା ଏଇସବୁ ବାହୁ ଗୁଡ଼ିକ ଏ ବି ବି ସି ସି ଡି ଡି ଏ, ଏଇ ବାହୁ ଗୁଡ଼ିକ ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ତାକୁ ଆମେ କହିବା କ'ଣ? ଏକ ଚତୁର୍ଭୁଜ ବୋଲି କହିବା। ଯେଉଁ ଜାଗାରେ ତମେ ଲେଖିପାରିବ ଏ ବି ୟୁନିଅନ୍ ବି ସି ୟୁନିଅନ୍ ସି ଡି ୟୁନିଅନ୍ ଡି ଏ, ଅର୍ଥାତ୍ ୟୁନିଅନ୍ ଏ ବି ୟୁନିଅନ୍ ବି ସି ୟୁନିଅନ୍, କାରଣ ଚାରିଟାଙ୍କ ବିନ୍ଦୁ ୟୁନିଅନ୍। ବୁଝିପାରିଲ? ସେଇଟାକୁ ମୁଁ ଏମିତି ବୋଲି ମଧ୍ୟ ଲେଖିପାରିବି। ଏଇଗୁଡ଼ାକୁ ସବୁ କ'ଣ କୁହାଯାଏ? ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ତାହେଲେ ଉତ୍ତଳ ଚତୁର୍ଭୁଜ ବିଷୟରେ କ'ଣ କାହାକୁ କୁହାଯାଏ ସେଇଟା ଆମେ ପରେ ପଢ଼ିବା। ତା ପୂର୍ବରୁ ପଢିବା ପୂର୍ବରୁ ମନେକର ଆଉ ଥରେ ମୁଁ କରିଦେଉଛି ଗୋଟେ ଚତୁର୍ଭୁଜ, ଏଇଟା ଚାରିବାହୁର ସମଷ୍ଟି, ମନେକର ଏଇଟା ଗୋଟେ ଚତୁର୍ଭୁଜ ଯାହାର ନାମ ଏ ବି ସି ଡି।
ଯାହା ନାମ କ'ଣ? ଏ ବି ସି ଡି। ଯାହାର ବାହୁ ଗୁଡ଼ିକ କ'ଣ? ଏ ବି ବି ସି ସି ଡି ଡି ଏ। ଏଗୁଡ଼ା ସବୁ କ'ଣ? ଚତୁର୍ଭୁଜର ବାହୁ। ଏଗୁଡ଼ା ସବୁ କ'ଣ? ଚତୁର୍ଭୁଜର ବାହୁ। ଚତୁର୍ଭୁଜର କୋଣ ଗୁଡାକ କ'ଣ? କେତେଟା କୋଣ? ଚାରିଟା ବାହୁରେ ଚାରିଟା କୋଣ। ତାହେଲେ କି କି କ'ଣ ନା ଲେଖିପାରିବ? ଏ ବି ସି କ'ଣ, ବି ସି ଡି କ'ଣ, ଆଉ କ'ଣ ବି ସି ଡି ଏ କ'ଣ, ଆଉ କ'ଣ କ'ଣ ଡି ଏ ବି କ'ଣ। ଏଇ ଚାରିଟା କୋଣ ଅଛି, ଏଗୁଡ଼ା ସବୁ କ'ଣ କୁହାଯାଏ? କୋଣ, ଚତୁର୍ଭୁଜର କୋଣ ବୋଲି କୁହାଯାଏ। ଏ ବି ସି ଡି କୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଓ ଡି ବିନ୍ଦୁକୁ ଏଗୁଡ଼ାକୁ ସବୁ କ'ଣ କୁହାଯାଏ? ନା ଚତୁର୍ଭୁଜର, ଚତୁର୍ଭୁଜର କ'ଣ? ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ଶୀର୍ଷ ବିନ୍ଦୁ କିମ୍ବା କୋଣ ବିନ୍ଦୁ, ଏଗୁଡ଼ା ସବୁ କ'ଣ? ଶୀର୍ଷ ବିନ୍ଦୁ। ବି ସି ଡି ଏ ଏଗୁଡ଼ା ସବୁ କ'ଣ? ଶୀର୍ଷ ବିନ୍ଦୁ। ବୁଝିପାରିଲ ଶୀର୍ଷ ବିନ୍ଦୁ କାହାକୁ କୁହାଗଲା? ବର୍ତ୍ତମାନ ଚତୁର୍ଭୁଜର ସନ୍ନିହିତ ବାହୁ କାହାକୁ କୁହାଯାଏ? ସନ୍ନିହିତ ବାହୁ କ'ଣ? ଲାଗି ଲାଗିକି ଥିବା ବାହୁ ଗୁଡ଼ାକୁ, ଅର୍ଥାତ୍ ଏ ବି ବି ସି, ଏ ବି ଏ ଡି, ଏ ଡି ବି ସି, ଆଉ କ'ଣ ଡି ସି ବି ସି, ଏଇସବୁ ବାହୁ ଗୁଡ଼ାକର ଯୋଡ଼ାକୁ କ'ଣ କୁହାଯାଏ? ନା ସନ୍ନିହିତ ବାହୁ ବୋଲି କୁହାଯାଏ। କି ବାହୁ କୁହାଯାଏ? ସନ୍ନିହିତ ବାହୁ। ବୁଝିପାରିଲ ସନ୍ନିହିତ ବାହୁ କାହାକୁ କୁହାଯାଏ? ଜାଣିପାରିଲ? ଦୁଇଟା ବାହୁ ପରସ୍ପର ସହିତ ଯୋଡ଼ିକି ଥିଲେ କିମ୍ବା କହିପାରିବ ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ। ଏ ବି ବି ସି ର ପ୍ରାନ୍ତ ବିନ୍ଦୁ କୋଉଟା? ବି। ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ତାହାକୁ କୁହାଯାଏ କ'ଣ? ନା ସନ୍ନିହିତ ବାହୁ ବୋଲି କୁହାଯାଏ। ବିପରୀତ ବାହୁ ବୋଲି କାହାକୁ କୁହାଯାଏ? ନା କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବା ବାହୁକୁ, ମନେକର ଏଇ ବାହୁ ଆଉ ଏଇ ବାହୁ, ଏ ଦୁଇଟାର ପ୍ରାନ୍ତ ବିନ୍ଦୁ ଏ ଡି, ଏଇ ଦୁଇଟାର ପ୍ରାନ୍ତ ବିନ୍ଦୁ କ'ଣ? ବି ସି। ଅର୍ଥାତ୍ ମୁଁ କହିପାରିବି ଏ ଡି ଆଉ ବି ସି କୁ କ'ଣ କୁହାଯାଏ? ନା ବିପରୀତ ବାହୁ, ବିପରୀତ ବାହୁ। ସେମିତି ଏ ବି, ଏ ବି ଆଉ ବି ସି କୁ କ'ଣ କୁହାଯାଏ? ବିପରୀତ ବାହୁ ବୋଲି କୁହାଯାଏ। ବୁଝିପାରିଲ? ବିପରୀତ ମାନେ ଅପୋଜିଟ୍ ବାହୁ, ଅଲଗା ଅଲଗା ବାହୁ, ଯାହାର ସାଧାରଣ ପ୍ରାନ୍ତ ବିନ୍ଦୁ ନଥାଏ। ବୁଝିପାରିଲ? ବର୍ତ୍ତମାନ ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟା ପ୍ରାନ୍ତ ବିନ୍ଦୁକୁ କ୍ରମିକ ଶୀର୍ଷ ବିନ୍ଦୁ ବୋଲି କୁହାଯାଏ, କ୍ରମିକ ଶୀର୍ଷ ବୋଲି କୁହାଯାଏ। ବୁଝିପାରିଲ? ଅର୍ଥାତ୍ ଗୋଟେ ବାହୁ ମାନଙ୍କର ବି ସି, ବି ସି ର ଯୋଉ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି ବି ଆଉ ସି, ତାହା ସେଇ ଦୁଇଟାକୁ କ'ଣ କୁହାଯାଏ? ବି ଆଉ ସି କୁ କ'ଣ କୁହାଯାଏ? ନା କ୍ରମିକ ଶୀର୍ଷ ବୋଲି କୁହାଯାଏ, କ୍ରମିକ ଶୀର୍ଷ ବୋଲି କୁହାଯାଏ। ବୁଝିପାରିଲ? ବି ସି, ସେମିତି ଏ ବି କୁ କ'ଣ କୁହାଯାଏ? କ୍ରମିକ ଶୀର୍ଷ ବୋଲି କୁହାଗଲା। ଏ ଡି କୁ ମଧ୍ୟ କ'ଣ କୁହାଗଲା? କ୍ରମିକ ଶୀର୍ଷ ବୋଲି କୁହାଗଲା। ସେମିତି ସି ଡି କୁ ମଧ୍ୟ କ୍ରମିକ ଶୀର୍ଷ, ଏଇସବୁ ବିନ୍ଦୁ ଗୁଡ଼ିକୁ କ'ଣ କୁହାଯାଏ? ନା କ୍ରମିକ ଶୀର୍ଷ ବୋଲି କୁହାଯାଏ। ବୁଝିପାରିଲ କ୍ରମିକ ଶୀର୍ଷ କାହାକୁ କୁହାଗଲା? ବର୍ତ୍ତମାନ ବିପରୀତ ଶୀର୍ଷ କାହାକୁ କୁହାଯାଏ? ଏ ବିନ୍ଦୁର ବିପରୀତ ଶୀର୍ଷ କୋଉଟା? ସି ବିନ୍ଦୁ। ତାହେଲେ ଏ ସି କୁ କ'ଣ କୁହାଯାଏ? ନା ବିପରୀତ ଶୀର୍ଷ, ବିପରୀତ ଶୀର୍ଷ। ସେମିତି ବି ଆଉ ଡି କୁ କ'ଣ କୁହାଯାଏ? ବିପରୀତ ଶୀର୍ଷ। ବୁଝିପାରିଲ? ବିପରୀତ ଶୀର୍ଷ ମାନେ ତାର ଅପୋଜିଟ୍, ବି ର ଅପୋଜିଟ୍ କୋଉଟା? ଡି। ଏ ର ଅପୋଜିଟ୍ କୋଉଟା? ସି। ତାହେଲେ ବି ଡି ଆଉ ଏ ସି କୁ କ'ଣ କୁହାଗଲା? ବିପରୀତ ଶୀର୍ଷ ବୋଲି କୁହାଗଲା। ବୁଝିପାରିଲ ଏତିକି ଜିନିଷ? ତାପରେ କ୍ରମିକ କୋଣ କାହାକୁ କୁହାଯାଏ? ମନେକର ଏଇ ଗୋଟେ ବାହୁ ଅଛି ବି ସି, ବି ସି ର କ୍ରମିକ କୋଣ କାହାକୁ କୁହାଯାଏ? ବି ଆଉ ସି କୁ, ଦୁଇଟାକୁ କୁହାଯାଏ କ'ଣ? କ୍ରମିକ କୋଣ ବୋଲି କୁହାଯାଏ। ଜାଣିପାରିଲ କ୍ରମିକ କୋଣ କାହାକୁ କୁହାଯାଏ? ସେମିତି ଏ ବାହୁରେ ଏ କୋଣ ବି କୋଣ, ଏଇ ଦୁଇଟାକୁ କ'ଣ କୁହାଯାଏ? କ୍ରମିକ କୋଣ। ସେମିତି ଏ କୋଣ ବି କୋଣ, ବି କୋଣ ସି କୋଣ, ଆଉ କ'ଣ ସି କୋଣ ଡି କୋଣ, ଆଉ କ'ଣ ଏ କୋଣ ଡି କୋଣ, ଏଇସବୁ ଚାରିଟା କୋଣ ଯୋଡ଼ାକୁ, ଏକ ଦୁଇ ତିନି ଚାରି, ଚାରିଟା ଯୋଡ଼ାକୁ କ'ଣ କୁହାଯାଏ? ନା କ୍ରମିକ କୋଣ, କ୍ରମିକ କୋଣ ବୋଲି କୁହାଯାଏ। ବୁଝିପାରିଲ? କ୍ରମିକ ଶୀର୍ଷରେ ଥିବା କୋଣ ଦ୍ୱୟକୁ, କ୍ରମିକ ଶୀର୍ଷ କ'ଣ? ବି ସି ବାହୁର ବି ଆଉ ସି, ସେଇଥିରେ ଯୋଉ କୋଣ ଉତ୍ପନ୍ନ ହେଲା ଦୁଇଟା, ସେଇ ଦୁଇଟାକୁ କ'ଣ କୁହାଗଲା? କ୍ରମିକ କୋଣ। ସେମିତି ଚାରି ଯୋଡ଼ା କ୍ରମିକ କୋଣ ମୋର ବାହାରିଲା। ବୁଝିପାରିଲ? ବୁଝିପାରିଲ ବିପରୀତ ଶୀର୍ଷ କ'ଣ ଜାଣିଲ? ବିପରୀତ କୋଣ ତାହେଲେ କ'ଣ ହବ? ଏଇ ଦୁଇଟା ବିପରୀତ ଶୀର୍ଷ ହେଲେ ଆର ଦୁଇଟା କୋଣକୁ, ଅର୍ଥାତ୍ ବି କୋଣ ଡି କୋଣ ଆଉ ଏ କୋଣ ଆଉ ସି କୋଣ, ଏଇ ଦୁଇଟାକୁ କ'ଣ କୁହାଯାଏ? ନା ବିପରୀତ କୋଣ, ବିପରୀତ କୋଣ ବୋଲି ମଧ୍ୟ କୁହାଯାଏ। ବିପରୀତ ଶୀର୍ଷ ବିନ୍ଦୁରେ ଥିବା କୋଣ ଗୁଡ଼ିକୁ ବିପରୀତ କୋଣ ବୋଲି କୁହାଗଲା। ବୁଝିପାରିଲ? କ'ଣ କ'ଣ ଜାଣିଲେ? ସନ୍ନିହିତ ବାହୁ ଜାଣିଲେ, ବିପରୀତ ବାହୁ ଜାଣିଲେ, ବିପରୀତ ଶୀର୍ଷ ଜାଣିଲେ, ବିପରୀତ କୋଣ ଜାଣିଲେ, କ୍ରମିତ ଶୀର୍ଷ ଜାଣିଲେ, କ୍ରମିକ କୋଣ ମଧ୍ୟ ଜାଣିଲେ।
ଚତୁର୍ଭୁଜର ଶୀର୍ଷବିନ୍ଦୁ କ'ଣ ଜାଣିଲ, ଚତୁର୍ଭୁଜର କୋଉ କୋଉ କୋଣ ଅଛି ଜାଣିଲ, ଏବଂ ଚତୁର୍ଭୁଜର ବାହୁ କ'ଣ କ'ଣ ସେଇ ବିଷୟରେ ଆମେ ଅବଗତ ହେଲେ, ବୁଝିପାରିଲ? ବର୍ତ୍ତମାନ ବର୍ତ୍ତମାନ ଚତୁର୍ଭୁଜକୁ ଆଉ ଥରେ ମୁଁ କରୁଛି ସେପଟ ପେଜରେ ଦେଖ। ମନେକର ଏଇଟା ଗୋଟେ ଚତୁର୍ଭୁଜ ଅଛି, ମନେକର ଏଇଟା ଗୋଟେ ଚତୁର୍ଭୁଜ ଏ ବି ସି ଡି ଚତୁର୍ଭୁଜ। ଚତୁର୍ଭୁଜର ବିପରୀତ ଶୀର୍ଷ ବିନ୍ଦୁକୁ କିମ୍ବା ଏ ଏବଂ ସି କୁ ଯୋଗ କରୁଥିବା ରେଖାକୁ ଏବଂ ସେମିତି ବି ଓ ଡି କୁ ଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ଚତୁର୍ଭୁଜର କର୍ଣ୍ଣ ବୋଲି କୁହାଯାଏ। ତାହେଲେ ଏ ସି ବାହୁ ଓ ବି ଡି ବାହୁକୁ କ'ଣ କୁହାଯାଏ? ନା କର୍ଣ୍ଣ ବୋଲି କୁହାଯାଏ। କ'ଣ କୁହାଯାଏ? କର୍ଣ୍ଣ, ଚତୁର୍ଭୁଜର କର୍ଣ୍ଣ ବୋଲି କୁହାଯାଏ। ଚତୁର୍ଭୁଜର କେତେଟା ମ୍ୟାକ୍ସିମମ୍ କର୍ଣ୍ଣ ହବ? ଦୁଇଟା କର୍ଣ୍ଣ ହବ। ତାହେଲେ କର୍ଣ୍ଣ କାହାକୁ କୁହାଯାଏ? ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟକୁ ଚତୁର୍ଭୁଜର କର୍ଣ୍ଣ ବୋଲି କୁହାଯାଏ। ଜାଣିପାରିଲ? ଜାଣିପାରିଲ ଏତିକି ଜିନିଷ। ବର୍ତ୍ତମାନ ଉତ୍ତଳ ଚତୁର୍ଭୁଜ କ'ଣ? ଉତ୍ତଳ ଚତୁର୍ଭୁଜ କ'ଣ? ତାର ଡେଫିନେସନ୍ କ'ଣ? ଚତୁର୍ଭୁଜ କ'ଣ ବୁଝ, ତା ଡେଫିନେସନ୍। ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ? ନା ଯଦି ଏକ ଚତୁର୍ଭୁଜରେ, ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ, ଯେକୌଣସି ବାହୁ, ଚତୁର୍ଭୁଜ କେତେଟା ବାହୁ? ଚାରିଟା ବାହୁ। ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ, ଏହାର ବିପରୀତ ବାହୁ ଦ୍ୱାରା, ବିପରୀତ ବାହୁ ଦ୍ୱାରା ନିର୍ମିତ ସରଳ ରେଖାକୁ, ସରଳ ରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଉତ୍ତଳ, ଉତ୍ତଳ ଚତୁର୍ଭୁଜ କୁହାଯାଏ, କୁହାଯାଏ। କ'ଣ କହିଲା? ଯଦି ଏକ ଚତୁର୍ଭୁଜର, ମନେକର ଗୋଟେ ଚତୁର୍ଭୁଜ ଏ ବି ସି ଡି, ଚତୁର୍ଭୁଜର ଯେକୌଣସି ବାହୁ, ମନେକର ଏ ବି ଗୋଟେ ବାହୁ, ମନେକର ବି ସି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏହାର ବିପରୀତ ବାହୁ ଦ୍ୱାରା ନିର୍ମିତ ସରଳ ରେଖାକୁ, ବି ସି ର ବିପରୀତ ବାହୁ କୋଉଟା? ଏ ଡି, ଏ ଡି ଦ୍ୱାରା କିମ୍ବା ଏ ଡି ସରଳ ରେଖାକୁ ଛେଦ ନ କରେ, ଏ ଦୁଇଟା ପରସ୍ପରକୁ ଛେଦ କରୁଛି କି କରୁନାହିଁ? ସେମିତି ଆଉ ଗୋଟେ ବାହୁ ଏ ବି ମନେକର କଲି, ଏଇଟା ମନେକର ନାଁ ଦେଇଦେଲି ଏ ବି, ଏ ବିଟା ଆଉ ଗୋଟେ ବାହୁ କ'ଣ ଅଛି? ତାର ବିପରୀତ ବାହୁ କୋଉଟା? ଡି ସି, ବି ସି, ଡି ସି କୁ ଛେଦ କରୁଛି କି କୌଣସି ଜାଗାରେ ଛେଦ କରୁନାହିଁ? ଏଟା ଏ ସରଳ ଲେଖା ଅଲଗା, ଏ ସରଳ ଲେଖା ଅଲଗା, ଦୁଇଟା ଅଲଗା ଅଲଗା ସରଳ ଲେଖା ଛେଦ କରୁନି। ସେମିତି ଏ ଦୁଇଟା ସରଳ ଲେଖା ଅଲଗା, ଏ ଦୁଇଟା ବି ପରସ୍ପର କୋଉଠି ଛେଦ କରୁନି, ବିପରୀତ ବାହୁ ଦ୍ୱୟ ପରସ୍ପରକୁ ଛେଦ କରୁନାହିଁ, ତାହେଲେ ଏହାକୁ କୁହାଯାଏ କ'ଣ? ଉତ୍ତଳ ଚତୁର୍ଭୁଜ। ତାହେଲେ ମତେ କୁହ, ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ହବ କି? ଏଇଟା, ଏଇଟା ବି ଚାରିଟା ବାହୁ ଅଛି, ଏ ବି ସି ଡି ଚାରିଟା ବାହୁ, କୋଉଟା? ବି ସି, ସି ଡି, ଏ ଡି, ଏ ବି, ଏଟା ଉତ୍ତଳ ଚତୁର୍ଭୁଜ ହବ କି? ହବ ନାହିଁ। କାହିଁକି? ଏଇ ଯୋଉ ବାହୁର, ଏଇ ଯୋଉ ବାହୁଟା କୁ ଯଦି ମୁଁ ବଢେଇବି, ଏଇଟା କ'ଣ? ଆକୁ ଛେଦ କରୁଛି। ସେମିତି ଏ ବାହୁଟାକୁ ଯଦି ବଢେଇବି, ଏଟା କ'ଣ କରୁଛି? ତାର ବିପରୀତ ବାହୁକୁ ଏମିତି ଛେଦ କରୁଛି। ତାହେଲେ ଏଇଥିରୁ ମୁଁ କନକ୍ଲୁଜନ ରେ ପାଇଲି କ'ଣ? ଏଟା ଉତ୍ତଳ ଚତୁର୍ଭୁଜ ହବ ନାହିଁ, କିନ୍ତୁ ଏଟା ଉତ୍ତଳ ଚତୁର୍ଭୁଜ ହବ। କାହିଁକି ଉତ୍ତଳ ଚତୁର୍ଭୁଜ ହେଲା? ନା ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ମିତ ସରଳ ରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ। ତାପରେ ବର୍ତ୍ତମାନ ଆମେ ଜାଣିବା ବହୁଭୁଜ କ'ଣ। ବହୁଭୁଜ, ବହୁଭୁଜ ପୂର୍ବରୁ ଆମେ ଚତୁର୍ଭୁଜ ପଢ଼ିଲେ। ଚତୁର୍ଭୁଜ ମାନେ କ'ଣ? ଚାରି ବାହୁ। ବହୁଭୁଜ ମାନେ କେତେ ବାହୁ ଆମେ ଜାଣିନାହାନ୍ତି। ମନେକର ତାକୁ ନବା ଏନ୍ ବାହୁର ସମାହାରକୁ, ସମାହାରକୁ, ହାରକୁ କ'ଣ କୁହାଯାଏ? ଏନ୍ ମାନେ କ'ଣ? କେତେଟା ବାହୁ ଆମେ ଜାଣିନାହାନ୍ତି। ଏନ୍ ବାହୁର ସମାହାରକୁ କ'ଣ କୁହାଯାଏ? ନା ବହୁଭୁଜ ବୋଲି କୁହାଯାଏ। ସିଧା ଷ୍ଟ୍ରେଟ ଫରୱାର୍ଡ ଡେଫିନେସନ ଗୋଟେ ଲାଇନ୍ରେ କହିଦେବ, ବୁଝିପାରିଲ? ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବାହୁର ସମାହାରକୁ କ'ଣ କୁହାଯାଏ? ନା ବହୁଭୁଜ ବୋଲି କୁହାଯାଏ। ତ ବହୁଭୁଜ କ'ଣ? ତାହେଲେ ଉତ୍ତଳ ବହୁଭୁଜ କ'ଣ? ଉତ୍ତଳ ବହୁଭୁଜ କ'ଣ? ସେମିତି ବହୁଭୁଜ କ'ଣ? ନା ବହୁଭୁଜର ପ୍ରତ୍ୟେକ, ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ମିତ, ବାହୁ ଦ୍ୱାରା, ବାହୁ ଦ୍ୱାରା ନିର୍ମିତ ରେଖାର, ରେଖାର ଏକ ପାର୍ଶ୍ୱରେ, ଏକ ପାର୍ଶ୍ୱରେ, ପାର୍ଶ୍ୱରେ ଯଦି ବହୁଭୁଜର, ବହୁଭୁଜର ଅନ୍ୟ ସମସ୍ତ, ଅନ୍ୟ ସମସ୍ତ ଶୀର୍ଷ ବିନ୍ଦୁ, ଶୀର୍ଷ ଅବସ୍ଥାନ, ଅବସ୍ଥାନ କରେ, ତେବେ
ବହୁଭୁଜଟିକୁ, ବହୁଭୁଜଟିକୁ କଣ କୁହାଯାଏ ନା ଉତ୍ତଳ ବହୁଭୁଜ କୁହାଯାଏ, ବହୁଭୁଜ କୁହାଯାଏ। ମନେକର ଗୋଟେ ପଞ୍ଚଭୁଜ ନଉଛି, ପଞ୍ଚଭୁଜ ସରି ପଞ୍ଚଭୁଜ ମାନେ କଣ, ପାଞ୍ଚଟା ବାହୁର ସମାହାର, ତିନି ଚାରି ପାଞ୍ଚ, ଏକ ଦୁଇ ତିନି ଚାରି ପାଞ୍ଚଟା ବାହୁ। ପାଞ୍ଚଟା ବାହୁର କଣ ଦେଇଛି, ପ୍ରତ୍ୟେକ ବାହୁ ଦ୍ୱାରା ନିର୍ମିତ ରେଖାର, ମନେକର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ମିତ ରେଖାର ମାନେ କଣ, ଏଇ ବାହୁଟା ମନେକର ଯେକୌଣସି ଗୋଟେ ବାହୁ ନିଅ, ଏକ ପାର୍ଶ୍ୱରେ ଯଦି ବହୁଭୁଜର ଆର ଗୋଟିଏ ପାର୍ଶ୍ୱରେ ଦେଖ ବହୁଭୁଜର ଶୀର୍ଷ ବିନ୍ଦୁ, ଏଟା ଗୋଟେ ଶୀର୍ଷ ବିନ୍ଦୁ, ଏଟା ଗୋଟେ ଶୀର୍ଷ ବିନ୍ଦୁ, ଏଟା ଗୋଟେ ଶୀର୍ଷ ବିନ୍ଦୁ, ଏହି ବାହୁର ଏକ ପାର୍ଶ୍ୱରେ ସବୁ ଶୀର୍ଷ ବିନ୍ଦୁ ମାନେ ଅବସ୍ଥାନ କରନ୍ତି, ତାହେଲେ ସେହି ବହୁଭୁଜଟାକୁ କଣ କୁହାଯାଏ, ଉତ୍ତଳ ବହୁଭୁଜ କୁହାଗଲା। ଯେତେବେଳେ ପରୀକ୍ଷା କ୍ୱେଶ୍ଚନ ପଚାରିବ ଏଇ ଚିତ୍ରଟା ମନେ ପକେଇଦବ, ପଞ୍ଚଭୁଜ ଗୋଟେ ନେଇଯିବ, ତାହାର ଏକ ପାର୍ଶ୍ୱରେ ଗୋଟିଏ ବାହୁର ଏକ ପାର୍ଶ୍ୱରେ ସବୁ ଶୀର୍ଷ ବିନ୍ଦୁ ଗୁଡାକ ଅବସ୍ଥାନ କରନ୍ତି, ସେଥିପାଇଁ ସେଇ ଗୁଡାକୁ କଣ କୁହାଯାଏ, ଉତ୍ତଳ ବହୁଭୁଜ ବୋଲି କୁହାଯାଏ। ବୁଝିପାରିଲ? ସୁଷମ ବହୁଭୁଜ କାହା କୁହାଯାଏ ବର୍ତ୍ତମାନ ଦେଖିବା, ସୁଷମ ବହୁଭୁଜ କଣ, ସୁଷମ ସୁଷମ ବହୁଭୁଜ, ବହୁଭୁଜ ଯେଉଁ ବହୁଭୁଜର ସମସ୍ତ ବାହୁ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ଓ ସମସ୍ତ କୋଣର ପରିମାଣ ସମାନ, କୋଣର ପରିମାଣ ସମାନ, ତାହାକୁ କୁହାଯାଏ କ'ଣ ନା ସୁଷମ ବହୁଭୁଜ। ଯେଉଁ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ସମସ୍ତ କୋଣର ପରିମାଣ ସମାନ, ଅର୍ଥାତ୍ ମନେକର ଗୋଟେ ପଞ୍ଚଭୁଜ ଏମିତି ନେଲି, ଏମିତି ଗୋଟେ ପଞ୍ଚଭୁଜ ନେଲି, ଏକ ଦୁଇ ତିନି ଚାରି ପାଞ୍ଚଟା ବାହୁ ନେଲି, ପାଞ୍ଚଟା ବାହୁରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ବି ସି ଡି ଇ, ଅର୍ଥାତ୍ ଏ ବି ଇଜ୍ ଇକ୍ୱାଲ୍ ଟୁ ବି ସି ଇଜ୍ ଇକ୍ୱାଲ୍ ଟୁ ସି ଡି ଇଜ୍ ଇକ୍ୱାଲ୍ ଟୁ ଡି ଇ ଇଜ୍ ଇକ୍ୱାଲ୍ ଟୁ ଇ ଏ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଏ କୋଣ ଇଜ୍ ଇକ୍ୱାଲ୍ ଟୁ ବି କୋଣ ଇଜ୍ ଇକ୍ୱାଲ୍ ଟୁ ସି କୋଣ ଇଜ୍ ଇକ୍ୱାଲ୍ ଟୁ ଡି କୋଣ ଇଜ୍ ଇକ୍ୱାଲ୍ ଟୁ ଇ କୋଣ ହୁଏ, ତାହେଲେ ମୁଁ ତାକୁ କ'ଣ କହିବି, ଗୋଟେ ସୁଷମ ବହୁଭୁଜ ବୋଲି କହିବି। ବୁଝିପାରିଲ ସୁଷମ ବହୁଭୁଜ କାହାକୁ କୁହାଯାଏ, ଜାଣିପାରିଲ? ତ ବହୁଭୁଜ ମଧ୍ୟରେ ସର୍ବାଧିକ ମୌଳିକ ହେଉଛି କ'ଣ, ତ୍ରିଭୁଜ, ଯାହାର ବାହୁ ସଂଖ୍ୟା ହେଉଛି କ'ଣ, ତିନି। ତ୍ରିଭୁଜ ହେଉଛି ସର୍ବାଧିକ ମୌଳିକ। ବହୁଭୁଜ ସଂଖ୍ୟା ଉପରେ ବହୁଭୁଜର ନାମକରଣ ନିର୍ଭର କରେ। ବର୍ତ୍ତମାନ ନାମକରଣ ଅର୍ଥ କ'ଣ, ତିନିଟା ବାହୁର ସମାହାରକୁ କ'ଣ କୁହାଯାଏ ନା ତ୍ରିଭୁଜ, ତ୍ରିଭୁଜ, କାହିଁକି ଆର ବାହୁ ସଂଖ୍ୟା ତିନି। ଚାରିଟା ବାହୁର ସମାହାରକୁ କ'ଣ କୁହାଯାଏ ନା ଚତୁର୍ଭୁଜ, ଚାରି ବାହୁ ଯେହେତୁ ଚତୁର୍ଭୁଜ। ପାଞ୍ଚଟା ବାହୁର ସମାହାରକୁ କ'ଣ କୁହାଯାଏ, ସେମିତି ଏକ ଦୁଇ ତିନି ଚାରି ପାଞ୍ଚ ମାନେ ପଞ୍ଚଭୁଜ, ପଞ୍ଚଭୁଜ। ଛଅଟା ବାହୁର ସମାହାରକୁ କ'ଣ କୁହାଯାଏ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଷଡ୍ଭୁଜ, ଷଡ୍ଭୁଜ। ବୁଝିପାରିଲ? ସେମିତି ସାତଟା ବାହୁଟାକୁ କ'ଣ କୁହାଯାଏ ନା ସପ୍ତଭୁଜ, ସପ୍ତଭୁଜ। ଆଠଟା ବାହୁକୁ କ'ଣ କୁହାଯାଏ, ଅଷ୍ଟଭୁଜ। ନଅଟା ବାହୁକୁ କ'ଣ କୁହାଯାଏ, ନଅଭୁଜ। ସେମିତି ଦଶଟା ବାହୁର ସମାହାରକୁ କ'ଣ କୁହାଯାଏ, ଦଶଭୁଜ। ଏମିତି ଅଛି, ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏଇଥିରେ ତ୍ରିଭୁଜଟା ସବୁଠାରୁ ଛୋଟ ବାହୁର ସମାହାର କିମ୍ବା ତିନିଟା ବାହୁର ସମାହାର, ତ୍ରିଭୁଜଟାକୁ ମଧ୍ୟ ବହୁଭୁଜର ଅନ୍ତର୍ଭୁକ୍ତ କରାଯାଇଛି, କାରଣ ତ୍ରିଭୁଜ ମଧ୍ୟ ତିନିଟା ବାହୁ ଅଛି। ତିନି କିମ୍ବା ତିନି ଠାରୁ ବେଶୀ ଥିବା ବାହୁର ସମାହାରକୁ କ'ଣ କୁହାଯାଏ ଜାଣିଲେ ନା ବହୁଭୁଜ। ସେଥିପାଇଁ ତ୍ରିଭୁଜ ମଧ୍ୟ ବହୁଭୁଜର ସମାହାର ଏବଂ ବିଭିନ୍ନ ପ୍ରକାର ବହୁଭୁଜର ନାମକରଣ ତାର ବାହୁର ନାମକରଣ ହିସାବରେ ନିଆଯାଇଛି। କ'ଣ, ତିନିଟା ବାହୁ ତ୍ରିଭୁଜ, ଚାରିଟା ବାହୁ ଚତୁର୍ଭୁଜ, ପାଞ୍ଚଟା ବାହୁ ପଞ୍ଚଭୁଜ, ଛଅଟା ବାହୁ ଷଡ୍ଭୁଜ, ସେମିତି ସପ୍ତଭୁଜ, ଅଷ୍ଟଭୁଜ, ନଅଭୁଜ, ଦଶଭୁଜ, ସେମିତି ତା ଉପରୁ କେତେକୁ ଯାଇଯାଇଛି। ବୁଝିପାରିଲ? ବୁଝିପାରିଲ? ଏଇ ବହୁଭୁଜ ବିଷୟରେ ଆହୁରି କିଛି ଧାରଣା ଆମେ ନେକ୍ସଟ କ୍ଲାସରେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।